ଥରେ ସମୁଦ୍ର ଭିତରକୁ ବାବୁର ଜାହାଜ ବୁଲିବାକୁ ଗଲା। ସମୁଦ୍ରରେ ମାଛମାନେ ଖେଳୁଥିଲେ। ବାବୁ ଜାହାଜକୁ ଧରି ଖୁବ୍ ସୁନ୍ଦର ଭାବରେ ଚଲାଉଥିଲା। ଦେଖନ୍ତୁ କେତେ ସୁନ୍ଦର ସମୁଦ୍ର ଭିତରେ ମାଛମାନେ ଖେଳୁଛନ୍ତି। ଜାହାଜକୁ ବାବୁ ଚଲାଉଛି, ଆଗକୁ ଯାଉଛି, ପାଣି ଭିତରେ ଖେଳୁଛି। ମାଛମାନେ ବୁଲୁଛନ୍ତି। ବ୍ଲୁ କଲରର ପାଣି ଦେଖାଯାଉଛି। ଜାହାଜ ଚାଲିଛି। ସେପଟୁ କିନ୍ତୁ ଝିଅର ହେଲିକପ୍ଟର ବି ପଳେଇ ଆସିଛି। ବର୍ତ୍ତମାନ ଝିଅର ହେଲିକପ୍ଟର ସମୁଦ୍ର ମଧ୍ୟରେ ବୁଲୁଛି। ମାଛମାନେ ଖେଳୁଛନ୍ତି। ହେଲିକପ୍ଟରକୁ ଝିଅ ଚଲାଉଛି, ବୁଲଉଛି। ବ୍ଲୁ କଲରର ୱାଟର ମଝିରେ, ସମୁଦ୍ର ମଝିରେ ବୁଲୁଛି। କେତେ ସୁନ୍ଦର। ସେପଟେ ବାବୁର ଜାହାଜ ବି ପଳେଇ ଆସିଛି ସମୁଦ୍ର ଭିତରକୁ। ସେ ବି ବୁଲୁଛି। ସେ ବି ବ୍ଲୁ କଲର ୱାଟର ଭିତରେ ବୁଲୁଛି, ସମୁଦ୍ର ଭିତରେ ବୁଲୁଛି, ମାଛମାନଙ୍କ ମଝିରେ ବୁଲୁଛି। ଆରେ ବାପରେ, ଇଏ କ'ଣ? ସମୁଦ୍ର ଭିତରେ ଗୋଟେ ବଡ଼ କଇଁଛ ପଳେଇ ଆସିଛି। ଏବେ କ'ଣ କରାଯିବ? ସମୁଦ୍ର ଭିତରେ କଇଁଛ ବି ବୁଲିବାକୁ ଆସିଛି। ସେ ବି ବ୍ଲୁ ୱାଟର ଭିତରେ ବୁଲୁଛି, ମାଛମାନଙ୍କ ଭିତରେ ବୁଲୁଛି। ଆରେ ବାପରେ, କେତେ ବଡ଼ କଇଁଛ ସମୁଦ୍ର ଭିତରେ ରୁହେ। ସେ ବି ବୁଲୁଛି, ସେ ବି ବୁଲୁଛି। ଦେଖ କଇଁଛ କେମିତି ସମୁଦ୍ର ଭିତରେ ବୁଲୁଛି। ସେପଟେ ବାବୁର ଜାହାଜ ବି ବୁଲୁଛି, ମାଛମାନଙ୍କ ଭିତରେ ବୁଲୁଛି। ସେପଟେ ଝିଅର ହେଲିକପ୍ଟର ବି ବୁଲୁଛି। ହେଇ ଦେଖ, ଝିଅର ହେଲିକପ୍ଟର ପଳେଇ ଆସିଛି ସମୁଦ୍ର ଭିତରେ। ଝିଅର ହେଲିକପ୍ଟର ବି ବୁଲୁଛି, ହେଲିକପ୍ଟର ବି ବୁଲୁଛି। ଆରେ ଆରେ, କ'ଣ ହେଲା? ହେଲିକପ୍ଟର, ଜାହାଜ ଆଉ କଇଁଛ ସମସ୍ତେ ମିଶିକି ବୁଲୁଛନ୍ତି ସମୁଦ୍ର ମଝିରେ। ସମୁଦ୍ର ମଝିରେ ମାଛମାନେ ବି ଅଛନ୍ତି। ସମସ୍ତେ ବୁଲୁଛନ୍ତି। ଝିଅର ହେଲିକପ୍ଟର ବୁଲୁଛି, ବାବୁର ଜାହାଜ ବି ବୁଲୁଛି, ଆଉ ସମୁଦ୍ର ମଧ୍ୟରେ ଥିବା ଏ କଇଁଛ ବି ବୁଲୁଛି। ଏବେ ଝିଅର ହେଲିକପ୍ଟର ବୁଲି ସାରିକି ଫେରିବାକୁ ବାହାରିଲାଣି। ଝିଅ ହେଲିକପ୍ଟର ଚଲାଉଛି। ଆରେ ଇଏ କ'ଣ? ବାବୁର ଜାହାଜ ବି ବର୍ତ୍ତମାନ ବୁଲି ସାରିକି ଫେରିବାକୁ ବାହାରିଲାଣି। ଆରେ ମାଛମାନେ ବି ଖେଳୁଛନ୍ତି, ସେମାନେ ବି ବୁଲୁଛନ୍ତି। ଆରେ ଇଏ କ'ଣ? ସମୁଦ୍ର ଭିତରେ ବୁଲୁଥିବା କେଉଁଛ ବି ବର୍ତ୍ତମାନ ଯିବାକୁ ବାହାରିଲାଣି, ସମସ୍ତେ ବୁଲି ସାରିକି ଫେରିବାକୁ। ଆଉ ଝିଅର ହେଲିକପ୍ଟର ବର୍ତ୍ତମାନ ପଳେଇ ଆସିଛି, ଆଉ ବାବୁର ଜାହାଜ ବି ପଳେଇ ଆସିଛି। ସମସ୍ତେ ବୁଲି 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 ସେମାନେ ପଳେଇ ଆସିଛନ୍ତି, ଆଉ ମାଛମାନେ ସମୁଦ୍ରରେ ବୁଲୁଛନ୍ତି।